ଆଡ ଛିଣ୍ଡାଳି ସବୁବେଳେ କୁଆଡେ ଆସୁଛୁ ତ ବାପ 14 ବର୍ଷ ଥା ନା କି ଆଇନ ବ୍ୟବସ୍ଥା ଉପରୁ ବୋଧେ ଭରସା ତୁଟି ଗଲା ସେଥିପାଇଁ ବେକରେ ଗେଣ୍ଡୁ ମାଳ ପକାଇ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଲେ ପୀଡ଼ିତା ଯେତେବେଳେ ଜଣେ ମହିଳା ଚାରିଆଡ଼ୁ ନିରାଶ ହେଲେ ସେତେବେଳେ ଧାରଣା ଦେବା ବ୍ୟତୀତ ତାଙ୍କ ପାଖରେ ବୋଧେ ଆଉ କିଛି ଉପାୟ ନଥିଲା ବିବାହର କିଛି ମାସ ପରେ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଆରମ୍ଭ କରିଦେଲେ ଆଉ କିଛି ଉପାୟ ନ ପାଇ ବାପ ଘରକୁ ଚାଲି ଆସିଲେ ପୀଡ଼ିତା ଭଦ୍ରକ ଜିଲ୍ଲା ବନ୍ତ ଥାନା ସଞ୍ଜୁଗଡ଼ିଆ ଗାଁର ଜୈନିକ ଯୁବତୀ ଚଣ୍ଡିପୁର ଗାଁର ଚନ୍ଦ୍ରକାନ୍ତକୁ ବୈଦିକ ରୀତିରିବାଜରେ ବିବାହ କରିଥିଲେ ବାହାଘରର ମାସ କେଇଟା ପରେ ସ୍ୱାମୀ ଚନ୍ଦ୍ରକାନ୍ତଙ୍କ ସମେତ ପରିବାର ଲୋକେ ତାଙ୍କ ଉପରେ ଯୌତୁକ ନିର୍ଯାତନା ଆରମ୍ଭ କରିଦେଇଥିଲେ ଆଉ ଯେତେବେଳେ ମହିଳା ଜଣକ ନ୍ୟାୟ ପାଇଁ ଥାନା ଦୁଆରେ ପାଦ ଥାପିଲେ ସେତେବେଳେ ତାଙ୍କୁ ଟଙ୍କା ମାଗିଲେ ପୋଲିସ ବାବୁ କହିଲେ ଟଙ୍କା ନ ଦେଲେ କାମ ହେବନି ଖାଲି ସେତିକି ନୁହେଁ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିବା ପୀଡ଼ିତା କହିଛନ୍ତି ଶେଷରେ ବାଧ୍ୟ ହୋଇ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଲେ ପୀଡ଼ିତା ମୁଁ ଏସ୍ପି ଅଫିସରେ ଧାରଣା ଦେଇଛି ଯାହାକି ମୋ ଶ୍ୱଶୁର ଘରେ ମୋତେ ନା ନିର୍ଯାତନା ଦେଇଥିଲେ ମୁଁ ଆସିକି ବର୍ତ୍ତମାନ ବନ୍ଦ ଥାନାରେ ମୁଁ ଏଫ୍ଆଇଆର୍ କଲି ଏଫ୍ଆଇଆର୍ କଲା ପରେ ମୋର କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଗଲା ନାହିଁ କାହିଁକି ନିଆଗଲା ନାହିଁ କାରଣ ଆଇଏସ୍ସି ସାର୍ ଯେଉଁ ଅଛନ୍ତି ସିଏ ମୋତେ ଟଙ୍କା ମାଗିଲେ କହିଲେ 5000 ଟଙ୍କା ଦେ ତୋ କେସ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିଦେବି ମୁଁ ତ ଆଜ୍ଞା ଗରିବ ଲୋକ ମୋ ବାପା ଘଟିନେ ଖାଇବ ମୋର ଭାଇ ଭାଇ କେହି ନାହାନ୍ତି ସେଠୁ ମୁଁ କହିଲି ମୁଁ ଆଣିବି କେଉଁଠି କହିଲା ଯଦି ନ ଆଣିବୁ ତୋ ପାଇଁ ତୋ କେସ୍ ଆମେ ବୁଝିବୁନୁ ତା ପରଦିନ ଏମି ଗଲା ପରେ ସେଠୁ ମୋତେ ଆଇଏସ୍ସି ଯେଉଁ ଅଛନ୍ତି ମାନସ କୁମାର ପରିଡ଼ା ଦୁର୍ବ୍ୟବହାର କଲା ଦୁର୍ବ୍ୟବହାର କଲେ ମୋତେ ମୋ ଜାତି ଗୋତ୍ର ନେଇ ଖରାପ ଗଲା ଆଲୋ ଛିଣ୍ଡାଳି ସବୁବେଳେ କୁଆଡ଼େ ଆସୁଛୁ ତ ବାପ 14 ବର୍ଷ ଥା ନା କି ସେଠୁ ମୋତେ ମୁଁ ସାର୍ ଆପଣ ଗୋଟେ ଏମିତି କ'ଣ ପୋଲିସର ଡିପାର୍ଟମେଣ୍ଟରେ ଚାକିରି କରିଛ ଏମିତି କ'ଣ କହୁଛନ୍ତି ମୁଁ ସେଠୁ ଏସ୍ପି ସାର୍ଙ୍କୁ ଏସବୁ ମୁଁ ଆସିଥିଲି ଏସ୍ପି ସାର୍ ସେଠୁ ମୋତେ କହିଲେ ଯେଉଁ ବନ୍ଦ ଥାନାକୁ ମୋର ଦାବି ଯାହାକି ସେ ମାନସ କୁମାର ପରିଡ଼ା ଯେଉଁ ଏସ୍ଆଇ ଆମର ଅଛନ୍ତି ବନ୍ଦ ଥାନାର ସେ ବହୁତ ଦୁର୍ନୀତି କରୁଛନ୍ତି ବନ୍ଦ ଥାନାରେ ମୋ ପରି ଗରିବ ଦୁଃଖୀମାନେ ନ୍ୟାୟ ପାଉନାହାନ୍ତି କି ଜନସାଧାରଣମାନେ ନ୍ୟାୟ ପାଉନାହାନ୍ତି ମୋର ଏତିକି ଦାବି ଯେ ଏସ୍ପି ସାର୍ ମୁଁ ଗୁହାରି ଜଣାଉଛି ଯାହାକି ତୁରନ୍ତ ସସ୍ପେଣ୍ଡ କରାଯାଉ ମାନସ କୁମାର ପରିଡ଼ା ଯେପର୍ଯ୍ୟନ୍ତ ଦୁର୍ନୀତି ଅଫିସର ସେ ବନ୍ଦ ଥାନାରେ ଥିବ କୌଣସି ନ୍ୟାୟ ଗରିବ ଦୁଃଖୀଙ୍କୁ ମିଳିବ ନାହିଁ ମୁଁ ଏତିକି ଭିକ୍ଷା ମାଗୁଛି ମୂଲ ମଜୁରୀ ଲାଗିଲେ ଘରେ ଚୁଲି ଜଳେ ଅଭାବ ଅନଟନ ଭିତରେ ଦିନ କାଟୁଛନ୍ତି ବାପ ଘର ଲୋକେ ଏତେ ଟଙ୍କା ସେ କେଉଁଠୁ ଆଣିବେ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏସ୍ପି ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ଉଠିଥିଲେ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର।